ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଜାଣିବା ନମ୍ବରକୁ ନ ସେଭ୍ କରିକି ହ୍ୱାଟ୍ସଆପ୍ରେ କେମିତି ମେସେଜ୍ କରିବା। କୌଣସି ଅଜିନା ଅଜଣା ଅଚିହ୍ନା ଲୋକର ନମ୍ବରକୁ ସେଭ୍ ନ କରିକି ଆଉ ତା ସହିତ କେମିତି ଚାଟିଂ କରିବା ପୁଣି ହ୍ୱାଟ୍ସଆପ୍ରେ। ଦେଖନ୍ତୁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ। ପ୍ଲେ ଷ୍ଟୋର୍ ଯିବେ, ସର୍ଚ୍ଚ ବାରରେ ଟାଇପ୍ କରିବେ UYECON, search କରିବେ। ସର୍ଚ୍ଚ କଲା ପରେ ଏଇ ଭିଡ଼ିଓଟି ଆସିଯିବ। ଦେଖ, ପୁରା ରେଟିଂ ଅଛି 4.6, 10 ମିଲିୟନ୍ ଡାଉନଲୋଡ଼୍। ଏଇଟାକୁ ଇନଷ୍ଟଲ୍ କରିବେ। ଟିକେ ସମୟ ନେଉଛି, ସେଥିପାଇଁ ମୁଁ ଭିଡ଼ିଓଟି ପୋଷ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟଲ୍ ହେଇଗଲା। ଏବେ ୟାକୁ ଓପେନ୍ କରିବା। ଓପେନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଷ୍ଟାର୍ଟ, ଏମିତି କଣ୍ଟିନ୍ୟୁ କରିବାକୁ ପଡ଼ିବ। ଡିଫଲେଟ୍, ୟୁଜ୍ SMS, ସେ ନମ୍ବର ଭେରିଫାଇ କରିବେ। ଭେରିଫାଇ ହେଇଗଲା ପରେ ଏମିତି କିଛି କୋଡ଼୍ ଆସିବ, ଗୋଟେ OTP ଆସିବ, 536236। OTP ଦେଲା ପରେ କଣ୍ଟିନ୍ୟୁ, ଭେରିଫାଇ ହୋଇଗଲା। ଭେରିଫାଇ ହେଲା ପରେ ଲୋଡ଼ିଂ ହେବ। ଏମିତି ଆସିଯିବ। ମୁଁ ଆଗରୁ ଖୋଲିଥିଲି, ସେଥିପାଇଁ ମୋର ଆସିଯାଇଗଲା ଫଟୋ। This is me। ଏମିତି ଠିକ୍ ମାରିଦେଲା ପରେ ନେକ୍ସଟ। ସମସ୍ତଙ୍କର ଲୋଡ଼ିଂ ହେଇଯିବ। ହେଲା ପରେ ଦେଖନ୍ତୁ, ମୁଁ ଟ୍ରାଏ କରିକି ଦେଖୁଛି ଏଇ ନମ୍ବରଟା ଟ୍ରାଏ କରିକି ଦେଖାଉଛି। ଏଇଟା ସେଭ୍ ହେଇନି ତ ଡାଇରେକ୍ଟ ହ୍ୱାଟ୍ସଆପ୍କୁ ଯିବେ, ହ୍ୱାଟ୍ସଆପ୍ କରିପାରିବେ। ଯେହେତୁ ଏ ନମ୍ବରରୁ ହ୍ୱାଟ୍ସଆପ୍ ଖୋଲା ନାହିଁ, ସେଥିପାଇଁ ମେସେଜ୍ ଯାଉନି। ଠିକ୍ ଅଛି। ଯଦି ଏ ଭିଡ଼ିଓ ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରିଦେବେ। Thank you, ଧନ୍ୟବାଦ।